ମୁଁ ବହୁତ ଆର ବର୍ଷ ପୁଣି ବହୁତ କୋରୋନାରେ ଲକଡାଉନରେ ଥିଲି, କିନ୍ତୁ ମୋତେ ସଭ୍ୟ ଭାଇ ଆର ବର୍ଷ ତାମିଲନାଡ଼ୁ ଠାରୁ ଓଡ଼ିଶାକୁ ଆଣିଥିଲେ। ଏ ବର୍ଷ ବି ମଝିରେ ଭଉଣୀଙ୍କର 4ଟା ଛୁଆ, ମୁଁ ସଭ୍ୟ ଭାଇଙ୍କୁ ହଠାତ୍ କଲ୍ କଲି, ଭାଇ ଏମିତି ଏମିତି ଅସୁବିଧା। ଭାଇ କହିଲେ ହଉ ଦେଖିବା ଠିକ୍ ଅଛି। ତାପରେ ପୁଣି 3 ତାରିଖ ଦିନ ଏବେ ଆମେ ଭଞ୍ଜନଗର ହସ୍ପିଟାଲ ଗଲାବେଳେ ବହୁତ ଇମ୍ପୋର୍ଟାଣ୍ଟ କହିଲେ ନାଇଁ ଏଠି ଚେକଅପ୍ ହେଇପାରିବନି। ମୁଁ ସାର୍ ପାଖକୁ କଲ୍ କଲି, ସାର୍ କହିଲେ ହଉ ଠିକ୍ ଅଛି, ମୁଁ ଆମ୍ବୁଲାନ୍ସ ବ୍ୟବସ୍ଥା କରୁଛି, କଟକ ଏସ୍ସି ବି ନେଇ ଆସିବି। କିନ୍ତୁ ଆମ ପାଖରେ ଗୋଟିଏ ଟଙ୍କା ବି ନଥିଲା। ସବୁ ସଭ୍ୟ ଭାଇ ଆମକୁ ବହୁତ ସାହାଯ୍ୟ କଲେ, ଆଉ ଆମକୁ ଏଠି ଆସି ଭଗବାନଙ୍କ କୃପାରେ ସଭ୍ୟ ଭାଇଙ୍କ ଦୟାରୁ ଆମ ଝିଅର 4ଟା ଝିଅ ହେଇଛି। ସଭ୍ୟ ଭାଇ ବହୁତ ହେଲ୍ପ କଲେ, ଆଉ ତା ସାଙ୍ଗରେ କଟକ ଏସ୍ସି ମେଡ଼ିକାଲରେ ଯେଉଁ ଡକ୍ଟରମାନେ ଆମକୁ ବହୁତ ସାହାଯ୍ୟ କଲେ। ତେଣୁକରି ଡକ୍ଟରମାନଙ୍କୁ ଆଉ ସଭ୍ୟ ଭାଇଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଏଇ ଯେଉଁ କେସ୍ଟି ଆମର ଆସିଥିଲା ସୁଦୂର ଜାଗାରୁ, ଏହା ଅତି ବିପଦପୂର୍ଣ୍ଣ କେସ୍ ବା କମ୍ପ୍ଲିକେଟେଡ଼ କେସ୍। ଏହି କେସ୍ଟି ଆମର ସବ୍ୟସାଚୀ ବାବୁ, ଜଣେ ମହାନ ଜନନାୟକ ଏବଂ ଆମର ଆକ୍ଟର ସେଲିବ୍ରିଟି ଜାଣିଛନ୍ତି, ସିଏ ତାଙ୍କର ବଦାନ୍ୟତା ଫଳରେ ସିଏ ଆଣିକି ଆସିଛନ୍ତି। ଏଇ ଯେଉଁ କେସ୍ଟି ଏହାର ସିକିଲ୍ ସେଲ୍ ଡିଜିଜ୍, ଗୋଟେ ରକ୍ତଜନିତ ରୋଗ, ବହୁତ କମ୍ପ୍ଲିକେଟେଡ଼ ଥାଏ ଏବଂ ବିଟା ଥାଲାସିମିଆ ଟ୍ରେଟ୍ ଥିବାରୁ ଏହାଟାକୁ ଆଣିଛନ୍ତି। ଏବଂ ଏହାର 4ଟି ଛୁଆ ଏକ ସହିତ ଥିଲେ ଏବଂ ତା ସହିତ ରକ୍ତହୀନତା ଏବଂ ଜଣ୍ଡିସ୍ ଥିଲା। ଏହା ବହୁତ ବିପଦ ସଂକୁଳ ଅବସ୍ଥାରେ ଆସିଥିଲା ଏବଂ 7.5 ମାସ ଯେତେବେଳେ ହେଇଥିଲା ଗର୍ଭବେଦନା ହେବାରୁ ଏହା ଅନ୍ୟ ଜାଗାରୁ ରେଫର୍ ହେଇକି ଆସିଛି। ଏବଂ ଯାହା ହଉ, ଚିକିତ୍ସା ଫଳରେ ଆମର ଯେଉଁ ସ୍ତ୍ରୀ ରୋଗ ବିଭାଗ ସବୁ ଡାକ୍ତରମାନଙ୍କର ସହଯୋଗ ଏବଂ ପ୍ରଚେଷ୍ଟା, ତା ଛଡ଼ା ଅନ୍ୟ ରକ୍ତ ରୋଗ ବିଭାଗ, ଅନ୍ୟ ସବୁ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜର ଅନ୍ୟ ବିଭାଗମାନଙ୍କର ସହଯୋଗ ଫଳରେ 4ଟି ଯାକ ଛୁଆ ଜନ୍ମ ହୋଇଛନ୍ତି ଏବଂ ନର୍ମାଲ ଡେଲିଭରି ହୋଇଛି, ସିଜେରିଆନ୍ କରାହେଇନି। ଗୋଟିଏ ଛୁଆର ଓଜନ 1 କିଲୋ, ଆଉ ଗୋଟେର 830 ଗ୍ରାମ, ଆଉ ଗୋଟେର 650 ଗ୍ରାମ ଏବଂ ଆଉ ଗୋଟେର 400 ଗ୍ରାମ। ଏବଂ ଛୁଆ 4ଟି ଯାକ ବର୍ତ୍ତମାନ ଆମର ଯେଉଁ ଶିଶୁ ରୋଗର ଯେଉଁ ଏସ୍ଏନ୍ସିୟୁ ଆମେ କହୁ ବା ଶିଶୁ ରୋଗ ICUରେ ସିଏ ଅଛନ୍ତି। ତା'ର ଚିକିତ୍ସା ଯେମିତି ହେଇପାରିବ ଏହା ସମସ୍ତେ ଲାଗିଛୁ। ମାଆ ମଧ୍ୟ ନିରାପଦ ଅଛି, କିନ୍ତୁ ମାଆକୁ ରକ୍ତ ଦରକାର ପଡ଼ିପାରେ, କାରଣ ଏହା ସିଭିୟର ଆନିମିଆ ବା ଅତି ରକ୍ତହୀନତା ଅଛି, ଯାହାର 6 ଗ୍ରାମ ରକ୍ତହୀନତା ଅଛି ଏବଂ ଆମେ ରକ୍ତ ଦେଇକି ତାକୁ ଭଲ କରିବୁ, କିନ୍ତୁ ଯାହା ହଉ ବର୍ତ୍ତମାନ ବିପଦମୁକ୍ତ ସେ ଅଛି। ଆଉ ଏଥିପାଇଁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ ସବ୍ୟସାଚୀ ବାବୁଙ୍କୁ ଏବଂ ଅନ୍ୟାନ୍ୟ ସାମାଜିକ ଅନୁଷ୍ଠାନ। ଭଞ୍ଜନଗର ପାଖରୁ ଏକ ଗାଁରୁ ଗୋଟେ ବିରଳ କେସ୍ ମୋ ସାମ୍ନାକୁ ଆସିଥିଲା, ଯେଉଁଥିରେ ଜଣେ ମହିଳା ତାଙ୍କର 4ଟା ସନ୍ତାନ ତାଙ୍କ ପେଟରେ ଥିଲେ ଏବଂ ସିଏ ଫାଇନାନ୍ସିଆଲି ଫିଜିକାଲି ବହୁତ ଷ୍ଟ୍ରଗଲ୍ କରୁଥିଲେ। ତାଙ୍କୁ ଇମିଡ଼ିଏଟଲି ଆମେ କଟକ SCB ମେଡ଼ିକାଲକୁ ସିଫ୍ଟ କରିଥିଲୁ ଏବଂ SCB ମେଡ଼ିକାଲରେ ବିଭିନ୍ନ ପରୀକ୍ଷା ପରେ ଜଣାପଡ଼ିଥିଲା ତାଙ୍କର ସିକିଲ୍ ସେଲ୍ ଅଛି, ତାଙ୍କର ରକ୍ତହୀନତା ଅଛି, ତାଙ୍କର ଜଣ୍ଡିସ୍ ମଧ୍ୟ ତାଙ୍କୁ ହେଇଛି। ତ ଏମିତି ବିଭିନ୍ନ କ୍ରିଟିକାଲ୍ କଣ୍ଡିସନରେ ସେ ଥିଲେ, ତ ତାଙ୍କର ସର୍ଭାଇଭାଲ୍, ତାଙ୍କର ଛୁଆମାନଙ୍କ ସର୍ଭାଇଭାଲ୍ ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ ଥିଲା। କିନ୍ତୁ SCB ମେଡ଼ିକାଲ କଲେଜର ଡକ୍ଟର୍ସମାନଙ୍କ ପାଇଁ, ବିଶେଷ କରି ହେପାଟୋଲୋଜି ଡିପାର୍ଟମେଣ୍ଟ, ହେମାଟୋଲୋଜି ଡିପାର୍ଟମେଣ୍ଟ ଏବଂ ଗାଇନୋକୋଲୋଜି ଡିପାର୍ଟମେଣ୍ଟର ଡକ୍ଟର୍ସମାନେ ଗୋଟେ ଅସମ୍ଭବ କାମକୁ ସମ୍ଭବ କରିଛନ୍ତି। ସେ ମାଆ ବର୍ତ୍ତମାନ 4ଟି କନ୍ୟା ସନ୍ତାନକୁ ଜନ୍ମ ଦେଇଛନ୍ତି ଏବଂ ସମସ୍ତେ ସୁସ୍ଥ ଅଛନ୍ତି, ସେଇଟା ବହୁତ ଖୁସିର କଥା, ଆମକୁ ସମସ୍ତଙ୍କୁ ବହୁତ ଆନନ୍ଦିତ କରିଛି। ଆଶା କରିବି ଯେ ସେଇ ଶିଶୁମାନେ ଆଉ ତାଙ୍କ ମାଆ ବହୁତ ଜଲ୍ଦି ସୁସ୍ଥ ହୋଇକି ତାଙ୍କ ଗାଁକୁ ଫେରିବେ। ହଠାତ୍ ଭାଇଙ୍କର ଫୋନ୍ ଆସିଲା ଯେ ଜଣେ ପ୍ରେଗନେଣ୍ଟ ଲେଡ଼ି ଆଉ ତାଙ୍କର ପ୍ଲାଟଲେଟ୍ ଦରକାର, ପ୍ଲାଜମା ଦରକାର ଆଉ ବ୍ଲଡ଼୍ ଦରକାର। ତେବେ ମୁଁ ନିଜେ ଯେହେତୁ ତାଙ୍କର ଓ ପଜିଟିଭ୍ ବ୍ଲଡ଼୍ ଦରକାର ଥିଲା, ମୁଁ ଓ ପଜିଟିଭ୍, ମୋର ସେମ୍ ବ୍ଲଡ଼୍ ଗ୍ରୁପ୍ ଥିଲା, ଆଉ ମୁଁ ନିଜେ ଡୋନେଟ୍ କରିକିରି ତାଙ୍କର ପ୍ଲାଜମା ରାତିରେ ବ୍ୟବସ୍ଥା କରିକିରି ପେସେଣ୍ଟକୁ ଷ୍ଟେବଲ୍ କଲୁ। ଯାହା ହଉ, ଏଠି ଭାଇଙ୍କ ସବ୍ୟସାଚୀ ଭାଇଙ୍କର ପ୍ରଚେଷ୍ଟାରେ ଡକ୍ଟର ସହଯୋଗ ବି, ଡାକ୍ତରମାନେ ଯିଏ ଆମର HOD ଅଛନ୍ତି ତୁଷାର ସାର୍, ତାଙ୍କର ଟିମ୍ ପୁରା ରୋଗୀ ସାଙ୍ଗରେ ସମ୍ପୃକ୍ତରେ ସାହାଯ୍ୟ ସହଯୋଗରେ ଆସିକିରି ତାଙ୍କର ବ୍ୟବସ୍ଥାରେ ଥାନ୍ତି, କିପରି ଇଏ ସେବା ପାଇବେ। ଆଉ ସେ ଯେଉଁ ଝିଅ ଜନନୀ ହେବାକୁ ଯାଉଛି, ଆଉ ସେ ପୁଣି 4ଟି ସନ୍ତାନର ମାଆ, ତା ପେଟରେ 4ଟି ସନ୍ତାନ ଅଛନ୍ତି, ବଡ଼ ଆଶ୍ଚର୍ଯ୍ୟ, ବଡ଼ ଚିନ୍ତାଜନକ ଥିଲା। କାହିଁକିନା ତା'ର 7 ମାସର ଜନନୀ ମାଆ ସେ ଥିଲେ, ଆଉ 7ଟି 4ଟି ଛୁଆ କେମିତି ସୁସ୍ଥ ଭାବରେ ଜନ୍ମ ହେବେ, ସୁସ୍ଥ ଭାବରେ କେମିତି ବ୍ୟବସ୍ଥା ହୋଇପାରିବ, ସେଇଟା ଡାକ୍ତରଙ୍କର ଚିନ୍ତାର ବିଷୟ ହୋଇଥିଲା। ଆଉ ସବୁଠାରୁ ବଡ଼ କଥା ହେଲା, ଆଜିର ଦିନରେ ତା ସିଏ ଜନନୀ ମାଆ 4ଟି ଲକ୍ଷ୍ମୀ ଶିଶୁକନ୍ୟା ଜନ୍ମ ଦେଇକରି ସେ ଶିଶୁ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି। ଆଉ ସବୁଠାରୁ ମୁଁ ଓଡ଼ିଶାବାସୀଙ୍କୁ କହିବି ଯେ ଇଏ ପର୍ଦ୍ଦା ପଛରେ
ହିରୋ ଆମେ ଯାହାକୁ ଦେଖୁଥିଲୁ ପର୍ଦ୍ଦାରେ ଦେଖୁଥିଲୁ, ସେ ବାସ୍ତବରେ ଆମର ମାନବ ଗଣ ହୋଇ ଆମରି ଭଳି କିଛି ସ୍ୱେଚ୍ଛାସେବୀ ଭାଇମାନଙ୍କୁ ନେଇକରି ରାଜ୍ୟରେ ଏଇ ଯେଉଁ ବ୍ୟବସ୍ଥା କରିଛନ୍ତି, ଇଏ ଆଗକୁ ବହୁତ ବଡ଼ ଅସହାୟ ଲୋକଙ୍କ ପାଇଁ ସହାୟକ ହେବ। ଏଇ ଯେଉଁ ବ୍ୟବସ୍ଥା ନେଇକି ଆଚାର ବିଚାରକୁ ନେଇକରି ସବ୍ୟସାଚୀ ଭାଇ ଏଇ ଯେଉଁ ଆମକୁ ବସୁଦେବ କୁଟୁମ୍ବ ଭାବରେ ରାଜ୍ୟରେ ଜାତୀୟ ସ୍ତରରେ ଆନ୍ତର୍ଜାତୀୟ ସ୍ତରରେ ଯେଉଁ ଯୋଡ଼ି ହେଇକି ଚାଲିଛନ୍ତି, ଏଥିପାଇଁ ମୁଁ ଭାଇଙ୍କ ପାଖରେ ବହୁତ କୃତଜ୍ଞତା, ଭାଇଙ୍କୁ ନମସ୍କାର ଦେବି। ପୁରା ଟିମ୍ 24 ଘଣ୍ଟା ଏହି ସହାୟକ ଭାବରେ ସେବା ଯୋଗାଇବୁ କଟକ ଜିଲ୍ଲାରେ। ଭାଇଙ୍କର ଆମର ଅଫିସ୍ ତରଫରୁ କିମ୍ବା ତାଙ୍କ କାର୍ଯ୍ୟାଳୟରୁ ଯେତେବେଳେ ଯେଉଁ ସମୟରେ ଖବର ଆସିଲେ ଆମେ ଉପସ୍ଥିତ ରହିବୁ ଏଇ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ କିମ୍ବା କୌଣସି ମଣିଷର ମୌଳିକ ସେବା କ୍ଷେତ୍ରରେ। ତେବେ ଆମେ ଆଶା କରିବୁ, ତେବେ ଆମେ ଏହିଭଳି ଯଦି ଏକାଠି ହୋଇକି ରହିବା ହୁଏତ ଏହିଭଳି ଏହିଭଳି ଅବହେଳିତ ଲୋକ ବହୁତ ଗୁଡ଼ିଏ ଉପକାର ପାଇପାରିବେ, ଆଉ ସଠିକ୍ ସମୟରେ ସାହାଯ୍ୟ ପହଞ୍ଚିଲେ ସେମାନଙ୍କର ଉଚିତ ବ୍ୟବସ୍ଥା ହୋଇପାରିବ। ଧନ୍ୟବାଦ।